नमस्कार, प्रश्नकाल को स्वागत करुच्छे मुझे शांतिभूषण। आज प्रश्नकाल प्रसंग रही उद्धत विधायक। आम कौ चांदबाली बीजेडी विधायक ब्योमकेश राय औद्धतता कथा एक ऑडियो वायरल होई जो ऑडियो रे विधायक ब्योमकेश राय चांदबाली बासड़ा थाना रो जने एएसआई सहित कथा होती पुलिस अधिकारी सहित कथा होती से जो अश्लील भाषार प्रयोग करा संभव नुहे एमती कि से कहते जदि काम न कर मोटू पठाईदे पुलिस डीजी पाखे बस बुलेई बुलेई फिंगीदे फोपाड़ी देवे एमती भाषा से व्यवहार कर प्रश्न उठू जे मुख्यमंत्री निजे जिते बड़े 2019 निर्वाचन सरी नुआक निर्वाचित होता विधायक मान डाकी नवीन निवास गुरुमंत्र सरलता और संयमतार एवं प्रश्न उठू जो मंत्र मुख्यमंत्री बीजेडी विधायक मान विभिन्न समय से गुरुमंत्र को बीजेडी विधायक मैंने ग्रहण कर आचार उच्चारण एवं जो व्यवहार से संयमता अवलम्बन कर प्रसंग आज आम आलोचना आम सह जो मैंने सामिल हे से परिचय करदे रविदास वरिष्ठ सांबादिक सामिल होती मनस्विता खुंटिया बीजेपी नेत्री मनोज विश्वाल कांग्रेस नेता समस्त को स्वागत करुच्चे आम सहित बीजेडी जुव नेता पार्थ सारथी मुदुली फोन लाइन जगह जोड़ी हे प्रथम मनस्विता मैडम आपण आलोचना को आरंभ करने चाहिए जो ऑडियो आप शुना प्रथम आप शुणी तापर आलोचना आरंभ करी जो ऑडियो भाइराल होती से ऑडियो रे जहाँ से कहते विधायक सब तो शुणे हम ना तथा जी शुणे हम मुझे शुणु गुरु बाबू सर नमस्कार सर तुमको दि तीन थर कही आगर कहीं सर नहीं दि तीन थर आगर कही कौच सर तुम जानते पॉलिटिकल प्रॉब्लम कौट कौन हो बुझ नहीं हाँ सर तुम्हें जानशु कि एग्रेवेट अधिक कर मनोजता शुणुले जो विधायक कथित जन पुलिस बाबू सहित से कहते बुले कि फोपाड़ी देवे डीजी पाखे बसिकी गोटे कथा स्पष्ट हो थाना उपरे बीजेडी विधायक नियंत्रण व कंट्रोल रही जो से कहते बदली करदे मोटू आ जो भाषा से प्रयोग कर सब तो शुणे हम ना जी आप शुणिले से कौन आप अनुमान कर प्रकृत में बीजेडी नेता कथा जदि पुलिस बाबू न मानवे से मानक बदली कर एसआई गुरुचरण बेहरा को साधुवाद देवी जे से एक प्रकार मुखा खोली देइछंती बीजेडी विधायक कर आपण ये अपराधी मानकर सरदार बीजेडी विधायक मंत्री माने आउ ये सरदार पार्टी चंती निजे भी खोद मुख्यमंत्री एतरो स्पष्ट आमे जानि पाउछी आपण गोटे देखो तो उद्धतामी रे गोटे सीमा थाए आपणकर बीजेडी विधायक कर उद्धतामी सारा ओडिशावासी देखु चंती विगत दिन रे उद्धतामी अरुण साहू कर देखथिले सरपंच को धमकी दिले आज ब्योमकेश राय विजु युव जनता दल रो जे सभापति अछंती से अनन्य उदाहरण सृष्टि करछंती युवक मानक पाई जे क्षमता रे रहिबा पाई निज अपराधिक पृष्ठभूमि को केमिति आगु को नै पारिबे लोक मानको न्याय कोन देबे यथि ताकर क्षमता विस्तार आईन टाको दलीय भित्ति रे ई आईन टाको परिचालना करछंती जो माने आईन को सुरक्षा देबा कथा आज से माने दलीय भित्ति रे आईन कार्यकारी होची जदि दलर कर्मी दलर नेता मानको सुरक्षा देबा आ ताकर आधिपत्य विस्तार पाई से माने एसआई मान को आ इंस्पेक्टर को आ सरकारी ऑफिसर मान को धमकेबा को पछु नांती ये कोटी केस नो चांदवाली विधायक को नारे विगत दिन रे गुडाई केस गुडाई अपराधी को मामला जड़ी दिला मु आपन को मने पके को चाहू छी किछि दिन तळे जो भलिया भाबे मद मृत्यु घटना चांदवाली रे 12 जन लोक आज्ञा निर्वाचन रो जस्ट परे परे मृत्यु वर्णन करथिले मु आसीबि ताका पूर्ण मामला कथा आपन को आउतर पचारबि मनोजता मैडम आम सहित जोड़ी होती मनोज बाबू मनोज विश्वाल मनोज बाबू आपत चांदबाली बांसड़ा थाना जो एएसआई सहित कथ विधायक
ଯେଉଁ ଭାଷାରେ କଥା ହେଉଛନ୍ତି, ଯେପରି ଶବ୍ଦ ବ୍ୟବହାର କରୁଛନ୍ତି, ତାହା ତ ସଭ୍ୟ ସମାଜ ଶୁଣିବା ସମ୍ଭବ ନୁହେଁ। କିନ୍ତୁ ଏଥିରୁ ଗୋଟେ କଥା ଅନୁମାନ କରିହେଉଛି ଯେ ଥାନା ଉପରେ ବିଜେଡ଼ି ବିଧାୟକ କଣ୍ଟ୍ରୋଲ ଯେଉଁ ରହିଛି ବା ନିୟନ୍ତ୍ରଣ ରହିଛି, ତାହା ମଧ୍ୟ ଆଗରୁ ଥିଲା, ପୂର୍ବରୁ ଥିଲା, ଏବେ ତାହା ଅଧିକ ବୋଲି ଅନୁଭବ କରିହେଉଛି। ଏଇ କଥାରୁ ଆପଣ କ'ଣ କହିବେ? ନା, ମୋ କଥା ଶୁଣିପାରୁଛନ୍ତି ଆପଣ? ଆଜ୍ଞା ଆଜ୍ଞା, କୁହନ୍ତୁ। ଚାନ୍ଦବାଲି ବିଧାୟକ ଜଣେ କଳଙ୍କିତ ବ୍ୟକ୍ତିତ୍ୱ, ସେ ଥାନାଙ୍କ ଗୋଟେ ସିନିୟର ଲୋକକୁ ଯୋଉ ସ୍ଲାଙ୍ଗ୍ସ ୟୁଜ୍ କରି ଗାଳି ଦେଇଛନ୍ତି, ଏଇଟା ତାଙ୍କ ପାଇଁ କିଛି ନୂଆ ନୁହଁ। କିନ୍ତୁ ଦୁଃଖର ବିଷୟ, ସେଭଳି ଏକ ବ୍ୟକ୍ତିକୁ ନବୀନ ବାବୁ ଯୁବ ଜନତାର ସଭାପତି କରିଛନ୍ତି, ମାନେ ସାରା ଓଡ଼ିଶା ଯୁବକଙ୍କ ଉପରେ କ'ଣ ପ୍ରଭାବ ପଡିବ? ଆପଣ ଦେଖନ୍ତୁ, ଏ ସରକାର ବାହା ବାହା ନେବା ପାଇଁ ମୋ ସରକାର ଗଠନ କଲେ, ଥାନାରେ ଯୋଉମାନେ ଯିବେ ସେମାନେ ନ୍ୟାୟ ପାଇବେ, ସେମାନଙ୍କୁ ପାଣି ଗ୍ଲେସ୍ ଦିଆଯିବ, ଚେୟାରଟେ ଦିଆଯିବ। କିନ୍ତୁ ସେମାନେ ତାହା କରଉନାହାନ୍ତି, ସେମାନେ ଯାହା ବାହାରକୁ ଦେଖୁଛନ୍ତି ତାହା କରଉନାହାନ୍ତି। ସେମାନେ ପୁରା ପ୍ରେସରାଇଜ୍ କରୁଛନ୍ତି ଥାନାକୁ ନିଜ କଣ୍ଟ୍ରୋଲ ନେବା ପାଇଁ ଏବଂ ନିଜର ପିଲାଙ୍କୁ କ୍ରାଇମ୍ କଲେ ତାଙ୍କୁ କେମିତି ଥାନାରୁ ଖଲାସ କରାଯିବ, ବାଧ୍ୟ କରାଯାଉଛନ୍ତି। ସେମାନେ ତ ନବୀନ ପଟ୍ଟନାୟକ ବାଧ୍ୟ କରୁଛନ୍ତି ଥାନା ଉଠେଇ ଦିଅନ୍ତୁ, ବିଧାୟକ କ୍ୱାର୍ଟର ଗୋଟେ ଗୋଟେ ଥାନା କରାଯାଉ, ବିଧାୟକ ଯେମିତି ତାଙ୍କ ଅଫିସର କାମ କରିବେ, ତାଙ୍କ କଥା ଯେ ନ ମାନିବେ ମୋଟୁ ଭଳି ଜାଗାକୁ ସେ ପଠେଇବା ପାଇଁ ଧମକ ଦେଉଛନ୍ତି। ତେଣୁ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି, ଏ ଯୋଉ ମୋ ସରକାର ପ୍ରସ ସରକାରୀ ବାବୁଙ୍କୁ ଉଠା ବସା କରିବା ପାଇଁ ଏମାନେ ସବୁବେଳେ ଚେଷ୍ଟା କରୁଛନ୍ତି, ଏବଂ ଯୋଉମାନେ ଦୋଷୀ ସେମାନେ ତାଙ୍କ ଦଳର ଲୋକ ହୋଇଥିବେ ତାଙ୍କ ପ୍ରତି ଆକ୍ସନ ନାହିଁ, କିନ୍ତୁ ଯଦି ସେ ବିରୋଧୀ ଦଳର ଲୋକ ହୋଇଥିବ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବିନା ଦୋଷରେ ମଧ୍ୟ ତାଙ୍କ ପ୍ରତି ଆକ୍ସନ କରାଯାଉଛି। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି ମନୋଜ ବାବୁ। ପାର୍ଥ ବାବୁ ଯୋଡ଼ି ହୋଇଛନ୍ତି, ପାର୍ଥ ବାବୁ ବିଜେଡି ଯୁବନେତା, ଆପଣ ଶୁଣୁଥିଲେ ଏବଂ ଅଡିଓ ମଧ୍ୟ, ଅଡିଓ ଯାହା ଭାଇରାଲ ହେଇଛି ସେଥିରେ ମଧ୍ୟ ବିଧାୟକର ଯୋଉ ଭଏସ ଅଛି ତାକୁ ଆପଣ କେମିତି ଦେଖୁଛନ୍ତି? ପାର୍ଥ ବାବୁ ଦେଖନ୍ତୁ, ପ୍ରଥମ କଥା ହେଲା ଜଣେ ବିଧାୟକ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲଢିବା କିଛି ଭୁଲ କଥା ନୁହଁ। ଏଇ ଯୋଉ ଅଫିସର ଜଣକ ଅଛନ୍ତି, ସେ ଜଣେ ପୂର୍ବରୁ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସରେ ମାମଲା ଅଛି, ବିଭିନ୍ନ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା ଏବଂ ସାଧାରଣ ଲୋକଙ୍କ ନାଁରେ ମିଥ୍ୟା ମକଦ୍ଦମା କରିବା, ସାଧାରଣ ଲୋକଙ୍କୁ ବିଭିନ୍ନ, ସେ ଯୋଉ ଥାନା ଅଛି ସେ ଥାନାକୁ ବିଭିନ୍ନ ଲୋକଙ୍କୁ ଡାକିକି ତାଙ୍କୁ ଟର୍ଚର କରିବାରେ ଏହାର ବିଭିନ୍ନ ନମୁନା ଅଛି, ଯାହାକି ମାନ୍ୟବର ଆମର ପ୍ରିୟ ବିଧାୟକଙ୍କ ପାଖକୁ ଏ ଖବର ଆସିଲା ପରେ ସେ ଏ ବିଷୟରେ ତାଙ୍କୁ ପଚାରୁଥିବା ସମୟରେ ମଧ୍ୟ ସେ ବିଧାୟକଙ୍କୁ ପରବର୍ତ୍ତୀ ପରିସ୍ଥିତିର ସେ ବିଭିନ୍ନ ଲୋକଙ୍କ ମାଧ୍ୟମରେ ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ଯୋଉଟାକି ନିନ୍ଦନୀୟ ଘଟଣା। ଏବଂ ସେ ଯୋଉ ବଂଶଡା ଥାନାର ଏସ୍ଆଇ ଅଛନ୍ତି, ସେ ସାଧାରଣ ଲୋକଙ୍କ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି ସେ ଜାଗାର, ସେଥିପାଇଁ ତାଙ୍କୁ ବିଧାୟକ ଯେତେବେଳେ ପଚାରିଲେ ବିଧାୟକଙ୍କୁ ସେ ଖରାପ ଭାଷାରେ ଗାଳିଗୁଲଜ କଲେ, ଏସବୁ ଜିନିଷକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଗୃହ ବିଭାଗକୁ ଅନୁରୋଧ କରୁଛୁ ତୁରନ୍ତ ସେ ବଂଶଡା ଥାନା ଏସ୍ଆଇଙ୍କୁ ଥାନାରୁ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଚ୍ଛା ପାର୍ଥ ବାବୁ, ଆପଣ ତାହେଲେ ସ୍ୱୀକାର କରୁଛନ୍ତି ଯୋଉ ଭଏସ୍ ଶୁଣାଯାଉଛି, ଅଡିଓ ଶୁଣାଯାଉଛି, ତାହା ବିଧାୟକର ଇଏ ସ୍ପଷ୍ଟ? ଦ୍ୱିତୀୟ କଥା ମୁଁ ଆପଣ ପଚାରୁଛି, ଯଦି ଏହା ସତ ଯେ ତାଙ୍କରି ଭଏସ୍ ଅଛି, ତାହେଲେ ସେ ଯୋଉ ଧମକ ଦେଇଛନ୍ତି, ଯୋଉ ଭାଷା ବ୍ୟବହାର କରୁଛନ୍ତି, ତା ପୁରା ଆପଣ ଶୁଣିଛନ୍ତି? ଆଜ୍ଞା ଆଜ୍ଞା, ଶୁଣିଛୁ। ଆଚ୍ଛା, ସେ ଯୋଉ ଭାଷା ବ୍ୟବହାର କରୁଛନ୍ତି ଜଣେ ଜନପ୍ରତିନିଧି ହିସାବରେ, ଏମିତି ଭାଷା ବ୍ୟବହାର କରିବା ବା ଏପରି ଶବ୍ଦ ବ୍ୟବହାର କରିବା, ଇଏ ଠିକ ନା ଭୁଲ? ଜଣେ ଜନପ୍ରତିନିଧିଙ୍କୁ ସେ ବାରମ୍ବାର ଯେତେବେଳେ ଜନବିରୋଧୀ କାର୍ଯ୍ୟକ୍ରମରେ ସେ ଥାନା ଅଧିକାରୀ ସମ୍ପୃକ୍ତି ଥିଲେ, ସେତେବେଳେ ମାନ୍ୟବର ବିଧାୟକ ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ବି ସେ ଥାନା ଅଧିକାରୀଙ୍କୁ ବିଭିନ୍ନ ଲୋକଙ୍କ ମାଧ୍ୟମରେ ସେ କହିଛନ୍ତି ଯେ ବିଧାୟକ ମହୋଦୟ ଏସବୁ ଜିନିଷରେ କିଛି ଇନଭଲ୍ଭମେଣ୍ଟ ନାହିଁ, ସେ କିଛି ମୁଁ ଏଟା ହଉଛି ବିଜେପିର ଥାନା, ସେ ନିଜେ କହିଛନ୍ତି। ତାର ଅଡିଓ ରେକର୍ଡିଂ ଆପଣ ମଧ୍ୟ ଶୁଣିପାରିବେ, ମୁଁ ପରବର୍ତ୍ତୀ ପରିସ୍ଥିତିରେ ଆପଣଙ୍କୁ ପଠେଇଦେବି। ସେ ନିଜେ ଜଣେ ଗୋଟେ ରାଜନୈତିକ ଦଳର ଏଜେଣ୍ଟ ଅଛନ୍ତି। ଆଉ ଜଣେ ଯୋଉ ମ୍ୟାଡାମ ଏବେ କହିଲେ, ମନସ୍ୱିନୀ ମ୍ୟାଡାମ କହିଲେ, ସେ ଯୋଉ କହିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ବିଜୁ ଜନତା ଦଳ ଏସବୁ ଜିନିଷ ଅଛି, ସେ ତାଙ୍କୁ ଭୁଲି ଯାଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ସେ ନିଜେ ଭଦ୍ରକ ଜିଲ୍ଲାରେ ସବୁଠାରୁ ଅପରାଧ ହେଉଛି ଭାରତୀୟ ଜନତା ପାର୍ଟି, ସେସବୁ କହିକି ଲୋକମାନଙ୍କ ପାଖରେ, ଓଡ଼ିଆ ଲୋକମାନଙ୍କ ପାଖରେ ଲୋକ ହସା ହଉଛନ୍ତି ସେମାନେ, ଆଉ କିଛି କଥା ନାହିଁ। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, କିନ୍ତୁ ତା ପୂର୍ବରୁ ଟିକେ ସଂକ୍ଷେପରେ ଆପଣ କହିଦିଅନ୍ତୁ ଯୋଉ ପ୍ରସଙ୍ଗ ଆପଣ କହୁଛନ୍ତି, ମନସ୍ୱିତା ମ୍ୟାଡାମ ତାର ଉତ୍ତର ଦେବେ। ମୋର ଯୋଉ ପ୍ରଶ୍ନଟି ଥିଲା ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ବିଧାୟକମାନଙ୍କୁ ଡାକିକି ସରଳତା, ସଂଯମତା, ଭଦ୍ର, ନମ୍ର ଏସବୁ ବ୍ୟବହାର ଶିଖେଇଥିଲେ, ତ ଏଇ ଯୋଉ ଶବ୍ଦ ବ୍ୟବହାର କରିବା, ଇଏ କଣ ମୁଖ୍ୟମନ୍ତ୍ରୀ ଶିଖେଇଥିଲେ ଯୋଉଠି ଜନବିରୋଧୀ କାମ ହବ ଏମିତି ଶବ୍ଦ ବ୍ୟବହାର କରିବ? ଶିଖେଇନାହାନ୍ତି, କିନ୍ତୁ ଯିଏ ଜନବିରୋଧୀ କାମ କାର୍ଯ୍ୟକ୍ରମ କରିବ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସେ ଜଣେ ଜନବିରୋଧୀ ଏସ୍ଆଇ ଅଛନ୍ତି, ତାଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ଅଛି ଭିଜିଲାନ୍ସ। ଯିଏ ଜନବିରୋଧୀ କାମ କରୁଛି, ବିଧାୟକଙ୍କ ଦାୟିତ୍ୱ ରହୁଛି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବା, କିନ୍ତୁ ସ୍ଲାଙ୍ଗ ୟୁଜ୍ କରିବା, ଇଏ କଣ ଯଥାର୍ଥ?
ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଭଦ୍ର ହୁଅ, ନମ୍ର ହୁଅ, ସରଳ ହୁଅ, ଏଇ ଯୋଉ କଥା କହିଥିଲେ, ଇଏ କଣ ତାର ପ୍ରତିଫଳନ? ନାଇଁ ନାଇଁ ନାଇଁ, ଦେଖନ୍ତୁ, ବିଧାୟକ ଆମର ଯିଏ ବାପେଇ ଅଛନ୍ତି, ଯୁବ ସଭାପତି ଆମର, ସେ ଜଣେ ସାଧାରଣ ପରିବାରରୁ ରାଜନୀତି କରୁଛନ୍ତି, ଦୁଇ ଦୁଇ ଥର ବିଧାୟକ ହେଲେଣି। ତାଙ୍କ ଭଳି ସଂଯମତା, ତାଙ୍କର ଯଦି ଭଦ୍ର ବ୍ୟବହାର ନଥାନ୍ତା, ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ, ଛାତ୍ର ସଭାପତି, ତାପରେ ଯୁବ ସଭାପତି, ଚାନ୍ଦବାଲରୁ ଏତେ କମ ବୟସର ବିଧାୟକ କରିନଥାନ୍ତେ। ସେ ଜଣେ ଭଲ ମଣିଷ, ଭଲ ବ୍ୟବହାର କରନ୍ତି। ଜଣେ ଜନବିରୋଧୀ କାମ କରିବ, ଲୋକଙ୍କୁ ହଇରାଣ ହରକତ କରିବ, ଲୋକଙ୍କୁ ସବୁ ଧମକ ଦବ, ମିଥ୍ୟା ମକଦ୍ଦମା କରିବ, ଏସବୁ ଜିନିଷ ହବ। ସିଏ ତ ନିଜେ ତ ଏସ୍ଆଇ ଖରାପ ଭାଷାରେ ରାତିର ମଦ ପିଇକି ଗଡ଼ନ୍ତି ଥାନାରେ, ସିଏ କଣ ଅଲଗା ଲୋକଙ୍କ କହିବେ? ସେ ତ ଗୋଟେ ବିଜେପିର ଏଜେଣ୍ଟ ଅଛନ୍ତି। ଆମେ ଯାହା ଖବର ପାଉଛୁ, ବିଜେପି ଦଳର ଜଣେ ଏଜେଣ୍ଟ ଅଛନ୍ତି, ସେଠି ଲୋକଙ୍କୁ ମୋଟିଭେଟ କରୁଛନ୍ତି। ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି ତାର ମୁଁ ଉତ୍ତର ନେବି, କିନ୍ତୁ ମୁଁ ଯାହା ପଚାରିଲି ତାର ଆପଣ ସ୍ପଷ୍ଟ ଉତ୍ତର ଦେଲେନି। ମୋର ପ୍ରଶ୍ନ ଥିଲା ଯେ ଜଣେ ବିଧାୟକ ଯଦି କୌଣସି ଥାନା ବାବୁ ବା ଯିଏ ସେ କଣ ବିଧାୟକ ଅଣ୍ଡରରେ କାମ କରୁଛନ୍ତି, ସରକାରୀ ବ୍ୟବସ୍ଥା ଅଛି, ଡିଜି ଅଛନ୍ତି, ଏସ୍ପି ଅଛନ୍ତି, ତାଙ୍କୁ ଅଭିଯୋଗ କରାଯାଇପାରିବ, ସିଏ ଆକ୍ସନ ନେବେ। ବିଧାୟକଙ୍କ ଶବ୍ଦ, ଏ ଯେଉଁ ଶବ୍ଦ ବ୍ୟବହାର କରିବା, ତୁ ତା କରିବା, ମୋଟୁ ପଠେଇଦେବି, ଡିଜି ପାଖରେ ବସିକି ବୁଲେଇକି ଫିଙ୍ଗିଦେବି, ଫୋପାଡ଼ିଦେବି, ଏ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି, ତା ଅର୍ଥ କ'ଣ? ତା ଅର୍ଥ ଯେ ନିଜେ ବିଧାୟକ ସବୁ ବଦଳି କରୁଛନ୍ତି ସବୁ ଥାନାର? ନା ନା ନା, ବିଧାୟକ ବଦଳି କରୁନାହାନ୍ତି। ମୁଁ ତ ସେଇ ପ୍ରଶ୍ନ ପଚାରୁଛି, ରାଜ୍ୟ ସରକାର ସେ ବିଧାୟକ ଆଜ୍ଞା କିଛି ଜନବିରୋଧୀ କାର୍ଯ୍ୟକ୍ରମ ଯିଏ କରିବ, ସେ ଯିଏ ବି ହଉ, ତାଙ୍କୁ ସେ ସେଇ ଭାବରେ ଉପଯୁକ୍ତ ଭାବରେ କହିଛନ୍ତି, ସେ କିଛି ଭୁଲ କହିନାହାନ୍ତି। ସେ ଯାହା କହିଛନ୍ତି ଠିକ କହିଛନ୍ତି ତାହେଲେ? ଠିକ ଅଛି, ତାହେଲେ ଆପଣ ଟିକେ ଲାଇନ୍ରେ ରୁହନ୍ତୁ। ଯାହା ବିଧାୟକ କହିଛନ୍ତି ଠିକ କହିଛନ୍ତି ହେଲେ ଆପଣ କହୁଛନ୍ତି, ରବାବୁ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ, ଯେଉଁ ବିଧାୟକ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ରବାବୁ ଆପଣ ପୁରା ଶୁଣିନଥିବେ, ଶୁଣିବା ସମ୍ଭବ ନୁହେଁ, କିନ୍ତୁ ଯେତିକି ଆପଣ ଶୁଣିଲେ ଯେ ଡିଜିଙ୍କ ପାଖରେ ବସିକି ମୋଟୁ ପଠେଇଦେବି, ଫିଙ୍ଗିଦେବି, ମାନେ ସେ କହୁଛନ୍ତି ଫୋପାଡ଼ିଦେବି, ସେଇଠି ନେଇକି ମୋଟୁ ଜାଗାକୁ ଫୋପାଡ଼ିଦେବି, ଏହାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଦେଖନ୍ତୁ, ମୁଁ ଯାହା ଯେତିକି ଶୁଣିଲି, ମୁଁ ଭାବୁଛି ସେ ଯେଉଁ ଏସ୍ଆଇଙ୍କର ଚରିତ୍ରଗତ ବ୍ୟବହାର ଯେତେ ଖରାପ ହେଲେ ମଧ୍ୟ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ, କିନ୍ତୁ ଜଣେ ବିଧାୟକ ଭାବୁଛି, ଜଣେ ବିଧାୟକ ସିଏ ମଧ୍ୟ କିଛି ସଂଯମତା ଅବଲମ୍ବନ କରିବା ଉଚିତ। ସିଏ କାହାକୁ କେଉଁଠି ପୋଷ୍ଟିଂ କରିଦେବେ ବା ଇଏ କରିବେ, ଏଭଳି ଗୋଟେ ଯଦି ବିଧାୟକ ଏଇଟା ଧମକ ଦେବାଟା ନିଶ୍ଚିତ ଭାବରେ, ତା ସିଏ ବେଙ୍କାଶ ନିଶ୍ଚିତ ଭାବରେ ଜଣେ ସିନିୟର ବିଧାୟକ ହୋଇଗଲେଣି, ସିଏ ଛାତ୍ର ଜନତାରେ ଥିଲେ, ସିଏ ଯୁବ ଜନତାରେ ଅଛନ୍ତି, ମୁଁ ଯେତିକି ଜାଣିବାରେ ସିଏ ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି, ଯେଉଁଥିପାଇଁ ତାଙ୍କୁ ଦୁଇ ଦୁଇଟା ସଂଗଠନ ଦାୟିତ୍ୱ ଦେଇକି ଦୁଇ ଦୁଇଥର ବିଧାୟକ ହେଲେଣି ସିଏ। କଥା ହେଉଛି, ଏବଂ ଏ ସରକାରରେ, ବିଶେଷ ଭାବରେ ନବୀନ ପଟ୍ଟନାୟକଙ୍କ ସରକାରରେ, ଗୋଟେ ବଡ଼ କଥା ହେଉଛି ଯେ ପୋଲିସ ଫୋଲିସ ସିଷ୍ଟମରେ ବିଧାୟକମାନଙ୍କର ହସ୍ତକ୍ଷେପ ନାହିଁ ବୋଲି ଗୋଟେ ବାହାର ଧାରଣା ଅଛି, କିନ୍ତୁ ମୁଁ ଏଇ ଘଟଣା ଦେଖିଲା ପରେ ମୁଁ ଭାବୁଛି ଯେ ଏଇଟା ଗୋଟେ ଠିକ୍ ନୁହେଁ। କାହିଁକି ଜଣେ ଯେତେ ସବ୍ ଇନ୍ସପେକ୍ଟର ଯେତେ କଦର୍ଯ୍ୟ ଲୋକ ହେଲେ ମଧ୍ୟ, ତା ବିରୁଦ୍ଧରେ ବହୁତ ଅଭିଯୋଗ ଥିଲେ ମଧ୍ୟ, ସିଏ ଅନେକ ଜନହିତ ବିରୋଧୀ କାର୍ଯ୍ୟ କରୁଥିଲେ ମଧ୍ୟ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଧାୟକ ହାତରେ ବହୁତ ଅସ୍ତ୍ର ଅଛି। ବିଧାୟକ ସିଧାସଳଖ ଭାବରେ ଯେମିତି କହିଲେ, ସିଏ ଡିଜି କହିପାରିବେ, ଏସ୍ପି କହିପାରିବେ, କହିପାରିବେ, ସେଠିକି ଲୋକମାନଙ୍କୁ ମଧ୍ୟ କହିପାରିବେ, ତାଙ୍କର ସମସ୍ତ ମାଧ୍ୟମ ଅଛି, ସେ ବଳି ଯାଇପାରିବେନି। ଯେ ସବ୍ ଇନ୍ସପେକ୍ଟର ଜଣେ ପୁରାପୁରି ଭାବରେ, ରବାବୁ ଯାହା ସେ ପାର୍ଥବାବୁ କହୁଥିଲେ, ବିଜେଡ଼ି ଯୁବନେତା, ସେ କହୁଥିଲେ ବିଭିନ୍ନ ସମୟରେ ସେ ଯେଉଁ ଥାନା ପୋଲିସ ବାବୁ ସେ ମଦ ପିଇକି ଥାନାରେ ଗଡ଼ନ୍ତି, ତ ଯଦି ଏମିତି ସେ ବ୍ୟବହାର କରୁଛନ୍ତି, ଲୋକ ଜନବିରୋଧୀ ବୋଲି କହୁଛନ୍ତି, ଏତେ କଥା ଯଦି ହେଉଛି, ଏ ଖବର ତ ନିହାତି ତାଙ୍କ ଉପର ଅଫିସରଙ୍କ ପାଖରେ ଥିବ, ସେଠି ଏସ୍ପି ଜାଣୁଥିବେ, ଡିଜି ଜାଣୁଥିବେ, ଆକ୍ସନ୍ ତ ସେମାନେ ନେବେ, ଧମକ ଦେବେ, ଇଏ କେତେ ଦୂର ଯଥାର୍ଥତା? ମୁଁ ଏକ୍ଜାକ୍ଟଲି କହୁଛି, ଯଦି ଏଇସବୁ ଜିନିଷ ଅଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ଇଏ ନୀତି ଦ୍ୱାରା ସେ ଏସ୍ପି କହିପାରିବେ, ଡିଆଇଜି କହିପାରିବେ, ଡିଜି କହିପାରିବେ ଏବଂ କରିପାରିବେ, ଏବଂ ଜଣେ ବିଧାୟକ ଚାହିଁଲେ ସେ ତ କାମ କରିପାରିବନି। ବିଧାୟକ ଯଦି ଚାହିଁବେ, ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି, କରିପାରିବନି। ମୋର କଥା ହେଉଛି, ଜଣେ ପୋଲିସ ଅଧିକାରୀଙ୍କୁ ଯେଉଁଭଳି, ମୋର ଭାବୁଛି ଜଣେ ବିଧାୟକ ଏଇଭଳି ଭାଷା ବ୍ୟବହାର କରେ, ମାନେ କ'ଣ ବୁଝୁଛୁ ଆମେ? ଦୁଇଟା ଜିନିଷ ଆ ଭିତରେ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବେଶୀ ଯାଉଛୁ। ଏକ, ପୋଲିସ ଥାନାରେ ନିଯୁକ୍ତି ବଦଳି କାହାକୁ କେଉଁଠି କରାଯିବ ତାହା କ'ଣ ବିଧାୟକମାନେ ସ୍ଥିର କରୁଛନ୍ତି କି? ଦ୍ୱିତୀୟ କଥା ହେଉଛି, ଡିଜିଙ୍କ କହି ତାର ତ ଡିଜିପିଙ୍କର ଯେଉଁ ସମ୍ମାନ, ଡିଜିପିଟା ଆମେ ଭାବୁଛୁ କ'ଣ, ଡିଜି ପାଖରେ ବିଧାୟକ ବସିକି କଥା କରିଦେବେ, ଏମିତିଆ ଧମକ ଦେବାର? ଡିଜିପି କିଛି ଅଭିଯୋଗ କରିପାରିବେ, ଏବଂ ଡିଜିପିକି ନିଶ୍ଚିତ ଭାବରେ ଜଣେ ବିଧାୟକ ଅଭିଯୋଗ କରିବ, ସେ ଅଭିଯୋଗ ନିଶ୍ଚୟ କରିହେବ। ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି ରବିବାବୁ। ମନସ୍ୱିତା ମ୍ୟାଡ଼ମ୍, ଯେଉଁ ଅଭିଯୋଗ କରୁଥିଲେ ପାର୍ଥବାବୁ, ସେ ବିଜେଡ଼ିର ଯୁବନେତା, ସେ କହୁଛନ୍ତି ଯେ ଯାହା ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଜନପ୍ରତିନିଧି ହିସାବରେ, ଠିକ୍ ଶବ୍ଦ ବ୍ୟବହାର କରିଛନ୍ତି,
ଏବଂ ଯିଏ ଜନବିରୋଧୀ କାମ କରିବ ତାଙ୍କୁ ଏ ଶବ୍ଦ ପ୍ରୟୋଗ କରାଯିବା କଥା। ସେ ଶବ୍ଦ ତ ଶୁଣେଇ ହେବନି ଆପଣଙ୍କୁ, କିନ୍ତୁ ମୁଁ ଏତିକି ଆପଣଙ୍କୁ ପଚାରୁଛି ଯେ ପ୍ରକୃତରେ ଯଦି ଜଣେ ପୋଲିସ ଅଧିକାରୀ ପଲିଟିକାଲ ଏଜେଣ୍ଟ ଭାବରେ କାମ କରେ କୌଣସି ଥାନା, ଆପଣ ତ ଅଭିଯୋଗ କରୁଛନ୍ତି ଯେ ସବୁ ଥାନାରେ ଯେଉଁମାନେ କାମ କରୁଛନ୍ତି ସମସ୍ତେ ବିଜେଡ଼ିର ଏଜେଣ୍ଟ, ଏଠି ଓଲଟା ଅଭିଯୋଗ କରୁଛି ବିଜେଡ଼ି ଯେ ବାଁଶଳ ଥାନାରେ ଯିଏ ଏସ୍ଆଇ ଅଛନ୍ତି ବେହେରାବୁ ସେ ବିଜେପିର ଏଜେଣ୍ଟ, ଏ ଅଭିଯୋଗ ବିଜେଡ଼ି କରୁଛି। ଗୋଟିଏ ଖାଲି କଥା କହିବି, ନିଜେ କାଚ ଘରରେ ରହିକି ଅନ୍ୟକୁ ପଥର ଆଜ୍ଞା ଫିଙ୍ଗନ୍ତୁନି। ଓଡ଼ିଶାର ଲୋକ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଥାନା ଆଉ ପୋଲିସ ପରେ କେମିତି ଚାପ ପକେଇ ନିଜ କାର୍ଯ୍ୟ ହାସଲ କରେ, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି, ସେ ଯେତେବେଳେ କହୁଛନ୍ତି ଯେ ସେ ଏସ୍ଆଇ ବିରୁଦ୍ଧରେ କିଛିଟା କଥା କହିଲେ, ଆପଣ ଜାଣି ରଖିବା ଉଚିତ ସେ ଜଣେ ବିଧାୟକ ଅଛନ୍ତି, ଏସ୍ଆଇଙ୍କ ଉପରେ ଆଇଆଇସି ଅଛନ୍ତି, ତାଙ୍କ ଉପରେ ଏସ୍ଡିପି ଅଛନ୍ତି, ଏସ୍ପି ମହୋଦୟ ଅଛନ୍ତି, ତାଙ୍କ ସୁପରଭିଜନ କରିବା ପାଇଁ ସମସ୍ତେ ଅଛନ୍ତି। ତ ଯଦି ଏସ୍ଆଇ କିଛି ଭୁଲ କରିଛନ୍ତି, ବିଧାୟକ ଏଟାକୁ ଉପର ସ୍ତରରେ ଏସ୍ପିଙ୍କୁ ଜଣେଇ ପାରିଥାନ୍ତେ, ଏସ୍ଡିପିଓଙ୍କୁ ଜଣେଇ ପାରିଥାନ୍ତେ। ଜଣେ ଲୋକ ପ୍ରତିନିଧି କେତେ ଦୂର ତାଙ୍କର ମାନେ ନୈତିକତା ଅଛି, ଜଣେ ଏସ୍ଆଇଙ୍କୁ ଅଭଦ୍ର ଭାଷା କହି ସ୍ଲାମ୍ ଲାଙ୍ଗୁଏଜରେ ଧମକେଇବା, ଯଦି ଏସ୍ଆଇ ଭୁଲ କରୁଛନ୍ତି ତ ଏଟା ଏସ୍ପିଙ୍କୁ ଜଣେଇଥାନ୍ତେ, କିନ୍ତୁ ଏମିତି ସିଧାସଳଖ ଭାବେ ଫୋନରେ ଧମକେଇବା। ଆଉ ଧନ୍ୟବାଦ ଦେବି ପାର୍ଥ ବାବୁଙ୍କୁ, ସେ ଆକ୍ସେପ୍ଟ କରୁଛନ୍ତି, ଇଏ କହିଛନ୍ତି ବିଧାୟକ, ଇଏ ଅଡିଓ ମିଛ ନୁହଁ, ଇଏ ଅଡିଓ ସତ, ଆଉ ସିଏ ଧମକେଇଛନ୍ତି। ମନସୀତା ମ୍ୟାଡ଼ାମ ଏ କଥା ମଧ୍ୟ ପାର୍ଥବାବୁ ସ୍ୱୀକାର କରୁଛନ୍ତି ଯେ ବିଧାୟକ ସବୁ କହିଛନ୍ତି, ଯାହା ଶବ୍ଦ ମାନେ ଯାହା ପ୍ରୟୋଗ କରିଛନ୍ତି ସବୁ ସତ କଥା। ତା ଅର୍ଥ ନବୀନ ବାବୁ ଯାହା ଶିଖେଇଥିଲେ, ଗୁରୁମନ୍ତ୍ର ଦେଇଥିଲେ, ସେ ମନ୍ତ୍ରକୁ ଗ୍ରହଣ କରିନାହାନ୍ତି ବ୍ୟୋମକେଶ ରାୟ। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ମନୋଜ ବାବୁ ଆପଣ କୁହନ୍ତୁ ଯେ ଥାନା ସବୁ ଥାନାଗୁଡ଼ିକ ପଲିଟିକାଲ ନେତାଙ୍କର ଏଜେଣ୍ଟ ଭାବରେ କାମ କରନ୍ତି ବୋଲି ଅଭିଯୋଗ ବିଭିନ୍ନ ସମୟରେ କଂଗ୍ରେସ କରୁଛି, ବିଜେପି କରୁଛି, ଯାହା ଏଠି ଅଭିଯୋଗ ଆସୁଛି ଯେ ବଦଳି ସବୁ କରୁଛନ୍ତି ନେତା, ଏବଂ ଏଇ କଥା ଶୁଣିବା ପରେ ଏହା ସ୍ପଷ୍ଟ ଯେ ଥାନାରେ ଯେଉଁ କଣ୍ଟ୍ରୋଲ ରହିଛି, ବିଜେଡ଼ି ବିଧାୟକମାନେ କଣ୍ଟ୍ରୋଲ ରହିଛି, ଏକଥା ସ୍ପଷ୍ଟ। ଜଣେ ଏସ୍ଆଇ ହୁଅନ୍ତୁ ବା ଏଏସ୍ଆଇ ହୁଅନ୍ତୁ, ତାଙ୍କ ଉପରେ ଆଇଆଇସି ଅଛନ୍ତି, ଏସ୍ଡିପିଓ ଅଛନ୍ତି, ଡିଆଇ ଅଛନ୍ତି, ଏସ୍ପି ଅଛନ୍ତି, ଡିଜି ଅଛନ୍ତି, ସେମାନେ ଆକ୍ସନ୍ ନେବା କଥା ଯଦି ତାଙ୍କର ବ୍ୟବହାର ଠିକ୍ ନାହିଁ ଜନବିରୋଧୀ, କିନ୍ତୁ ବିଧାୟକ ସିଧାସଳଖ ଧମକ ଦେବା, କଂଗ୍ରେସ ଆକୁ କେମିତି ଦେଖୁଛି? ମୋ କଥା ଶୁଣିପାରୁଛନ୍ତି? ଆଜ୍ଞା ଆଜ୍ଞା କୁହନ୍ତୁ। ଏଠୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏଏସ୍ଆଇ ଏଏସ୍ଆଇଙ୍କ ଠୁ ଡିଜି ପର୍ଯ୍ୟନ୍ତ ସମସ୍ତେ ଶାସକ ଦଳ ଇଙ୍ଗିତରେ କାମ କରୁଛନ୍ତି। କାହିଁକିନା ବିଧାୟକ କେତେ କନଫିଡେଣ୍ଟଲି କହୁଛନ୍ତି, ମୁଁ ଡିଜିଙ୍କ ପାଖରେ ବସି ତମକୁ ଫୋପାଡ଼ି ଦେବି ମୋଟୁକୁ। ତେଣୁ ଯିଏ ତାଙ୍କ କଥାରେ, ଏଠି ଜନମାନଙ୍କର ସ୍ୱାର୍ଥ ହଉନି, ଏଠି ବିଜେଡିର ସ୍ୱାର୍ଥରେ ଯିଏ କାମ ନ କରୁଛି ତାର ବଦଳି ହବ, ନହେଲେ ତାକୁ ମୋଟୁ ଭଳିଆ ନସ୍କଲ ଏରିଆକୁ ପକା ହବ, ନହେଲେ ତାଙ୍କ ଚାକିରିରେ ତାଙ୍କୁ ବହିଷ୍କାର କରାଯିବ। ତେଣୁ ଏ ଯୋଉ ଧମକ, ଏଟା ଗଣତନ୍ତ୍ର ପାଇଁ ଜମା ଆତ୍ମ ଶୋଭା ନୁହେଁ। ଆପଣ ଦେଖନ୍ତୁ, ଏ ବିଧାୟକ ଜଣେ ବ୍ୟକ୍ତି, ତାଙ୍କ ନାଁରେ କେତେ ଆଲିଗେସନ ଆସିଛି ଲାଷ୍ଟ 10 ବର୍ଷ ଭିତରେ। ଆପଣ ଦେଖନ୍ତୁ, ମୋତିଲାଲ ଗୌଡ ସହିତ ତାଙ୍କର ସମ୍ପର୍କ ଥିଲା, ଡି ବଦ୍ର ସହିତ ତାଙ୍କର ଲିଙ୍କ ଥିଲା, ମଦ ମୃତ୍ୟୁରେ ତାଙ୍କର ସମ୍ପର୍କ ଥିଲା, ନୂତନ ଆସେମ୍ବଲି ଭିତରେ ଜାତୀୟ ସଙ୍ଗୀତକୁ ମଧ୍ୟ ଏଇ ଅବମାନନା କରିଥିଲେ। ତାଙ୍କ ପ୍ରତି ଆକ୍ସନ ନାହିଁ, ତାଙ୍କ ପ୍ରତି ସରକାରଙ୍କର କୌଣସି ଆକ୍ସନ ନାହିଁ, ପୁଣି ତାଙ୍କୁ ଆହୁରି ଯୁବ ଦାୟିତ୍ୱ ଦେଇଛନ୍ତି, କଣ ପ୍ରଭାବ ପଡିବ ସାରା ରାଜ୍ୟର ଯୁବକ ମାନଙ୍କ ପ୍ରତି? କଣ ପ୍ରଭାବ ପଡିବ ମୁଁ ତାର ଉତ୍ତର ନେବି ପାର୍ଥ ବାବୁଙ୍କ ପାଖରୁ, କିନ୍ତୁ ତା ପୂର୍ବରୁ ପାର୍ଥ ବାବୁ ମୁଁ ଆପଣଙ୍କୁ ସିଧା ପଚାରୁଛି ଯେ ଯିଏ ଥାନା ଅଧିକାରୀ, ପାର୍ଥ ବାବୁ ଯଦି ଆପଣ ଶୁଣିପାରୁଛନ୍ତି ଟିକେ ସ୍ପଷ୍ଟତାର ସହ ଉତ୍ତର ଦେବେ ଭାବୁଛି, ଯେଉଁ ଥାନା ଅଧିକାରୀ ଓଡ଼ିଶାର ଯେକୌଣସି ଥାନା ହଉ ପଛେ, ଯଦି ସେ ବିଜେଡ଼ି ବିରୁଦ୍ଧରେ ବା ଶାସକ ଦଳ ସପୋର୍ଟରେ କାମ ନ କଲେ ତାଙ୍କୁ ଧମକ ଦେବା, ଇଏ କଣ ଯଥାର୍ଥତା? ନା ନା ଦେଖନ୍ତୁ, ବିଜୁ ଜନତା ଦଳ ଏ ଯୋଉ ଆମର କହିଲେ ସେ ଭୁଲ କଥା। ସିଏ ଜଣେ ଜନବିରୋଧୀ ଅଫିସର ଥିଲେ, ସେ ତାଙ୍କ ବିରୁଦ୍ଧରେ ଆଗାମୀ ଭବିଷ୍ୟତରେ କି ଆଗାମୀ ଦିନରେ ସେ ସବୁ ବିଭିନ୍ନ ମାମଲାରେ ସବୁ ନିଜେ ଥିଲେ, ଭିଜିଲାନ୍ସ ରେଡ୍ ହେଇଥିଲା ମଧ୍ୟ ତାଙ୍କ ଘରେ, ସେ ଲୋକମାନଙ୍କ ପାଖରୁ ପଇସା କଲେକ୍ସନ କରୁଥିଲେ, ସାଧାରଣ ଲୋକମାନଙ୍କୁ ହଇରାଣ ହରକତ କରୁଥିଲେ, ଯୋଉମାନେ କି ଯିଏ ଜଣେ ବିଧାୟକ ହବ ଜଣେ କନଷ୍ଟିଚୁଏନ୍ସିରେ ଜନବିରୋଧୀ କଥା ଠିକ ଅଛି, ମୁଁ ସେଟା ପଚାରିବି ଆପଣଙ୍କୁ ଆଉ ଥରେ, କିନ୍ତୁ ମୁଁ ଯୋଉ ପ୍ରଶ୍ନ ପଚାରୁଛି, ଆପଣ ନିଜେ ମାନୁଛନ୍ତି ସେ ବିଜେପିର ଏଜେଣ୍ଟ ଥିଲେ, ଯଦି ସେ ସତ ହୋଇଥାଏ ତାହେଲେ ଏକଥା ମଧ୍ୟ ସତ ନା? ଟିକେ ଶୁଣନ୍ତୁ ପ୍ରଶ୍ନଟି, ଆପଣ କହୁଛନ୍ତି ସେ ବିଜେପିର ଏଜେଣ୍ଟ ଥିଲେ, ହଁ ଏଇଟା ସତ, ଧରି ନିଆଯାଉ ସତ, ତା ମାନେ ଯିଏ ବିଜେପିର ଏଜେଣ୍ଟ ହେଇ କାମ କରିବ ଯେଉଁଠି, ତାକୁ ଆପଣ ବଦଳି କରିଦେବେ, ବିଜେଡ଼ିର ବିଧାୟକ ବଦଳି କରିଦେବେ ଅନ୍ୟ ଜାଗାକୁ, ତା ଅର୍ଥ କ'ଣ? ଅର୍ଥ ଏଇଆ ଯେ ଥାନା ଉପରେ କଣ୍ଟ୍ରୋଲ ରହିଛି ବିଜେଡ଼ି ବିଧାୟକମାନେ।
ନାଇଁ ନାଇଁ କଣ୍ଟ୍ରୋଲ ନୁହଁ, ସେମାନେ ନିଜେ କାମ କରୁଥିଲେ, ସେମାନେ ସବୁ ଲୋକଙ୍କୁ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଥିଲେ। ଆପଣ ନିଜେ ବି ଏଥିରେ ଏନକ୍ୱାରି କରନ୍ତୁ, ସେ ହଇରାଣ ହରକତ କରୁଥିବା ଯେହେତୁ ସେ ଜଣେ ଜନପ୍ରତିନିଧି, ତାଙ୍କ ପାଖକୁ ବିଭିନ୍ନ ଲୋକ ସାଧାରଣ ଲୋକ ଆସି କହିଲେ ଆଜ୍ଞା ଏଇସବୁ ପ୍ରକାର ହଇରାଣ ହରକତ କରୁଛନ୍ତି ଥାନା ବାବୁ। ସାଧାରଣ ଗ୍ରାମାଞ୍ଚଳ ଏରିଆରେ ବିଭିନ୍ନ ଥାନା ଅଧିକାରୀ ମାନେ ଯୋଉ ଠିକ ଅଛି ଆପଣଙ୍କ କଥା କହୁଛନ୍ତି ମୁଁ ବୁଝିପାରୁଛି, ଏବଂ ଆମ ସହିତ ଯୋଉ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ସେ ମଧ୍ୟ ବୁଝିପାରିଲେ, ଏବଂ ଏଥିରୁ ଯାହା ସବୁ ଲୋକ ବୁଝୁଛନ୍ତି, ଯଦି କେହି ଶାସକ ଦଳ ବିରୁଦ୍ଧରେ କୌଣସି କାମ କଲା ତାହେଲେ ତାକୁ ବଦଳି କରାଯିବ, ଏବଂ ବଦଳି କିଏ କରିବ, ବିଧାୟକ କରିବେ, ଡିଜିଙ୍କ ପାଖରେ ବସିକି କରିବେ, ଏହା ସତ ତ? ଆଜ୍ଞା ଶୁଣନ୍ତୁ, ଯିଏ ଭୁଲ କାମ କରିବ ସେ ଦଣ୍ଡନୀୟ ସବୁବେଳେ ହବ। ଦଣ୍ଡ କିଏ ଦେବ, ବିଧାୟକ ଦେବେ ନା ଅଧିକାରୀ ଦେବେ? ଯିଏ ଉପର ଅଧିକାରୀ ଅଛନ୍ତି ସେ ଗୃହ ବିଭାଗ ଦଣ୍ଡ ଦେବ, ଗୃହ ବିଭାଗର ଅଧିକାରୀ ଦଣ୍ଡ ଦେବେ ନା ବିଧାୟକ ଦଣ୍ଡ ଦେବେ? ନା ନା, ବିଧାୟକ ଦଣ୍ଡ ଦେବା କଥା ନୁହଁ, ଯିଏ ଭୁଲ କାମ କରିବ ତାଙ୍କୁ ସମସ୍ତେ ଦଣ୍ଡ, ସାଧାରଣ ଲୋକ ବି ଯେତେବେଳେ ଗୋଟେ ନ୍ୟାୟ ପାଉନି ସେ କାହାର ଦ୍ୱାରସ୍ଥ ହବ, ତାର ଜନପ୍ରତିନିଧିର ଦ୍ୱାରସ୍ଥ ହବ। ସେ ଦ୍ୱାରସ୍ଥ ହେଲେ ସାଧାରଣ ଲୋକମାନେ ଆସି କହିଲେ ଆମ ଆଇନ ବ୍ୟବସ୍ଥାରେ ବିଧାୟକ ସରକାରୀ ବାବୁକୁ ଦଣ୍ଡ ଦେଇପାରିବେ? ନା ଆଜ୍ଞା ଶୁଣନ୍ତୁ, ଦଣ୍ଡ ଦବା କଥା କହୁନି, ବିଧାୟକଙ୍କର ବି ଭୂମିକା ଅଛି, ସେ ଜଣେ ଥାନା ବାବୁଙ୍କୁ ପଚାରିବାର କିଛି ଅସୁବିଧା ହେଇନି କି ଭୁଲ ହେଇନି, ଥାନା ବାବୁଙ୍କୁ ପଚାରିଲେ ଯେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିନି କାହିଁକି। ଆଜ୍ଞା ମୁଁ ତ ସେଇ ପ୍ରଶ୍ନ ଆପଣଙ୍କୁ ବାରମ୍ବାର ପଚାରୁଛି, ଯଦି ଥାନା ବାବୁ କାମ କରୁନାହାନ୍ତି ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥ ବ୍ୟାହତ ହେଉଛି, ଧମକ ଦେଉଛନ୍ତି, ମିଥ୍ୟା କେସ୍ କରୁଛନ୍ତି, ତାଙ୍କ ଉପରେ ଏସ୍ପି ଅଛନ୍ତି, ଆଇଆଇସି ଅଛନ୍ତି, ଡିଆଇଜି ଅଛନ୍ତି, ଏମିତି ଡିଜି ଅଛନ୍ତି, ବହୁ ବରିଷ୍ଠ ଅଧିକାରୀ ଅଛନ୍ତି, ଗୃହ ବିଭାଗ ଅଛି, ତ ଏମାନେ ଆକ୍ସନ୍ ନେବେ, ବିଧାୟକ ଆକ୍ସନ୍ ନେବା ପାଇଁ ସୁପାରିଶ କରିବେ, ସିଧାସଳଖ ଧମକ ଦେବା, ଫୋପାଡ଼ି ଦେବା, ମାନେ କି ବଦଳି କରିବା ପାଇଁ ଫୋପାଡ଼ି ଦେବା, ଏସବୁ ଶବ୍ଦ ବ୍ୟବହାର କରିବାର ଯଥାର୍ଥତା କ'ଣ ରହିଛି ପାର୍ଥ ବାବୁ? ବିଧାୟକ ମହୋଦୟ ଏତେ ପର୍ଯ୍ୟନ୍ତ ଆସିଲା କ'ଣ ପାଇଁ? ସେ ଯେ ସେ ଲୋକ ବାରମ୍ବାର ଭୁଲ କାମ କରୁଥିଲେ ବୋଲି ବିଧାୟକ ମହୋଦୟ ଏତେ ପର୍ଯ୍ୟନ୍ତ ଆସିଲା କାହିଁକି ଆପଣ କହୁଛନ୍ତି? ଯଦି ଏତେ ପର୍ଯ୍ୟନ୍ତ ଆସୁଛି ତାହେଲେ ଆପଣଙ୍କ ବିଭାଗ, ଗୃହ ବିଭାଗ ମାନେ ସରକାରଙ୍କର ଯୋଉ ଗୃହ ବିଭାଗ ଅଛି ସବୁ ଜାଣିକି ଚୁପ୍ ବସିଛି? ନାଇଁ ଆଜ୍ଞା ଶୁଣନ୍ତୁ, ରାଜ୍ୟରେ ମାନ୍ୟବର ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ସରକାର ଚାଲିଛି, ସମୁ ସାଧାରଣ ବର୍ଗ ଠାରୁ ସମସ୍ତଙ୍କର ଆମର ଦାୟିତ୍ୱ ହଉଛି ରାଜ୍ୟର ସବୁ ଭଲ କାମ ହବ, ସାରା ଓଡିଶାରେ ସୁସ୍ଥ ପରିବେଶ ରହିବ, ଲ ଆଣ୍ଡ ଅର୍ଡର ସିଚୁଏସନ ଭଲ ରହିବ, ଯିଏ ଯୋଉ ଲୋକ ଠିକ ଅଛି। ଆପଣ ଯାହା କହୁଛନ୍ତି ପାର୍ଥ ବାବୁ, ଆପଣଙ୍କ କଥାକୁ ଆପଣ ନିଜେ କଣ୍ଟ୍ରାଡିକ୍ କରୁଛନ୍ତି, ଆପଣ କହୁଛନ୍ତି ସେ ବିଜେପିର ଏଜେଣ୍ଟ, ସେ ଲୋକ ବିରୋଧୀ, ସେ ମିଥ୍ୟା ମାମଲା କରୁଥିଲେ, ଯଦି ଏତେ କଥା ଦୀର୍ଘ ବର୍ଷ ଧରି କରୁଥିଲେ କଥା ବିଧାୟକ ପର୍ଯ୍ୟନ୍ତ ଗଲା କାହିଁକି? ସେ କାହିଁକି ଧମକ ଦେବା କଥା ଗଲା? ମୋର ଆପଣଙ୍କୁ ପ୍ରଶ୍ନ ଥିଲା ଯେ ଆଇଆଇସି ଅଛନ୍ତି, ଡିଆଇଜି ଅଛନ୍ତି, ଏସ୍ପି ଅଛନ୍ତି, ସେମାନେ ତ କାର୍ଯ୍ୟାନୁଷ୍ଠାନ ନେବା କଥା, ତା ମାନେ ଏଥିରୁ ସ୍ପଷ୍ଟ ଯେ ସବୁ ଜାଣି ସମସ୍ତେ ଚୁପ୍ ଥିଲେ, ଏବଂ ବିଜେଡି ନେତା ହସ୍ତକ୍ଷେପ କରୁଛନ୍ତି, ବଦଳି କରିବେ, ଇଏ ମଧ୍ୟ ସତ କଥା, ଆପଣ ମାନନ୍ତୁ ବା ନ ମାନନ୍ତୁ ଇଏ ହେଉଛି ସତ। ସମୟ ସରିଆସୁଛି, ମୁଁ ଆପଣଙ୍କୁ ଆଉ ଥରେ କହିବା ପାଇଁ ସୁଯୋଗ ଦେଇପାରୁନି, ମୁଁ ସମୟ ସରିଆସୁଛି, ସେଥିପାଇଁ ସାରିବା କାର୍ଯ୍ୟକ୍ରମକୁ ଏଠି ସାରିବା, କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତା ପୂର୍ବରୁ ଗୋଟିଏ କଥା କୁହାଯାଇପାରେ ଯେ ଇଏ ପୂର୍ବରୁ କୁହାଯାଉଥିଲା ଯେ କଂଗ୍ରେସ ଶାସନ ସମୟରେ ଥାନାଗୁଡ଼ିକ ପଲିଟିକାଲ ନେତାଙ୍କର କଣ୍ଟ୍ରୋଲରେ ଥିଲା, ଏବେ କିନ୍ତୁ ଏଇ ଯେଉଁ ଅଡ଼ିଓ ଭାଇରାଲ ହେଲା ପରେ ବଡ଼ କଥା ହେଉଛି ନିଜେ ବିଜେଡ଼ିର ଯୁବନେତା ସ୍ୱୀକାର କରୁଛନ୍ତି ଇଏ ଅଡ଼ିଓ ହେଉଛି ବ୍ୟୋମକେଶ ରାୟଙ୍କର, ତେଣୁ ଏଥିରେ ଦ୍ୱିମତ ନାହିଁ ବା ଦ୍ୱିଧା ନାହିଁ ଯେ ଇଏ ଯେଉଁ ଭାଇରାଲ ଭିଡ଼ିଓ ବ୍ୟୋମକେଶ ରାୟଙ୍କର ନୁହଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଥାନା ଉପରେ ଯେଉଁ ନିୟନ୍ତ୍ରଣ ରହୁଛି ବିଜେଡ଼ି ବିଧାୟକ ନିୟନ୍ତ୍ରଣ ରହୁଛି, ଏବଂ ଡିଜିଙ୍କ ପାଖରେ ବସି ସେ କହୁଛନ୍ତି ଯେ ମୋଟୁକୁ ବଦଳି କରିଦେବେ, ତା ଅର୍ଥ କେଉଁଠି ନା କେଉଁଠି ଯେ ଯେଉଁ ବଦଳି ହେଉଛି ଥାନା ବାବୁଙ୍କର ବଦଳି ହେଉଛି ସେଥିରେ ବିଜେଡ଼ିର କଣ୍ଟ୍ରୋଲ ରହିଛି, ବିଜେଡ଼ିର ନିୟନ୍ତ୍ରଣ ସବୁକିଛି ହେଉଛି। ଇଏ ବିଚାର ଆପଣମାନେ କରିବେ ଯେ ପ୍ରକୃତରେ ଜଣେ ବିଧାୟକ ଯୁବ ବିଧାୟକଙ୍କର ମୁହଁରୁ ଏପରି ଶବ୍ଦ ବ୍ୟବହାର କରିବା, ଅଶ୍ଳୀଳ ଶବ୍ଦ ବ୍ୟବହାର କରିବା କେତେ ଯଥାର୍ଥତା ରହିଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, ନମସ୍କାର।